ଦେଖୁଛନ୍ତି ଆମର ଓଡ଼ିଶା। ଖାଉଟିଙ୍କ ଆଖିରେ ଲୁହ ଆଣିଲା ପିଆଜ। ଯେଉଁ ହାରରେ ପିଆଜ ଦର ବଢ଼ୁଛି, କିଲୋ 100 ଟଙ୍କା ଛୁଇଁବା ବେଶୀ ଦୂର ନୁହେଁ। ଦିଲ୍ଲୀ ମୁମ୍ବାଇରେ କିଲୋ ପହଞ୍ଚିଲାଣି 80 ଟଙ୍କାରେ। ରାଜ୍ୟର ସବୁ ସହରରେ 50 ରୁ 55 ଟଙ୍କାରେ ବିକ୍ରି ହେଉଛି ପିଆଜ କିଲୋ। କେନ୍ଦ୍ର ସରକାର କହୁଛନ୍ତି ବଫର ଷ୍ଟକ୍ ଅଛି, ରାଜ୍ୟ ସରକାରମାନେ ଚାହିଁଲେ ନାଫେଡ୍ କି ଅନ୍ୟ ଏଜେନ୍ସି ଜରିଆରେ ନେଇପାରିବେ। ବଢ଼ୁଛି ପିଆଜ ଭାଉ, ପୁରା ଦେଶରେ ପିଆଜ ଦର ନିୟନ୍ତ୍ରଣ ବାହାରେ। ଦିଲ୍ଲୀ, ଗୁରୁଗ୍ରାମ, ମୁମ୍ବାଇରେ 75 ରୁ 80 ଟଙ୍କାରେ ପହଞ୍ଚିଲାଣି କିଲୋ। ବେଙ୍ଗାଲୁରୁ, ଚେନ୍ନାଇ, ଡେରାଡୁନରେ 60 ଟଙ୍କା ଉପରେ ପିଆଜ। ଖାଉଟିଙ୍କ ଆଖିରେ ଲୁହ, ଖୁଚୁରା ବେପାରୀ ବି ହତାଶ। ପୂଜା ଋତୁ ଆସୁଛି, ଆଗକୁ କିଲୋ 100 ଛୁଇଁବା ଅସମ୍ଭବ ନୁହେଁ। କେନ୍ଦ୍ର ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାଶ୍ୱାନ କହିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ ଷ୍ଟକ୍ରେ 50,000 ଟନ୍ର ପିଆଜ ଥିଲା, ସେଥିରୁ 15,000 ଟନ୍ ବଜାରକୁ ଛଡ଼ାଯାଇଛି। ଏବେ ଅଛି ବଳକା 35,000 ଟନ୍। ଯେଉଁ ରାଜ୍ୟରେ ପିଆଜ ଦର ବଢ଼ିଛି, ସେ ରାଜ୍ୟର ସରକାର କେନ୍ଦ୍ର ସରକାରଙ୍କଠାରୁ ନାଫେଡ୍ ଓ ଅନ୍ୟ ଏଜେନ୍ସି ଜରିଆରେ ପିଆଜ ନେଇପାରିବେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର କହିଛନ୍ତି ପିଆଜ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ଉପଭୋକ୍ତାକୁ ପଇସା ଜ୍ୟାଦା ଦେନା ପଡ଼ତା ହେ ଓର କଭି କଭି କିସାନକୁ ଜ୍ୟାଦା ମିଳିଥାଏ। तो अभी किसान को ज़्यादा मिलने की स्थिति है, लेकिन सरकार का काम संतुलन बनाना है, ये बात सरकार के संज्ञान में है। और हम जो कार्यक्रम करते हैं नेफेड इत्यादि के माध्यम से, उसके माध्यम से संतुलन बनाया जाएगा और लोगों को राहत मिलेगी। 50,000 जो है टन प्याज जो है हम लोगों ने बफर स्टॉक में रखा था, और उसमें से करीब करीब 15,000 टन जो कह देते हैं कि उसमें से निकल चुका है। अब निकलने के बाद मान लेते हैं कि जो है 35,000 टन क्या कहते हैं कि अभी भी हमारे पास में क्या कहते हैं कि है। राज्य रे बिकंदाउछि प्याज, अधिकांश शहर रे 50 ऊपर प्याज किलो। राजधानी भुवनेश्वर रे 55 टंका छुईछि प्याज किलो। कटक रो सबठो बड़ा मार्केट छत्र बाजार रे किलो 50 पार होई गलाणी। छत्र बाजार व्यवसाय संघ कहिछि खुचरा व्यवसायी माने दैनिक 250 केजि प्याज बिक्री करूथिले, ଏବେ ତାହା 50 କେଜିକୁ ଖସି ଆସିଛି। ପୁରୀ, ବ୍ରହ୍ମପୁରରେ ମଧ୍ୟ ସ୍ଥିତି ସାଂଘାତିକ, 50 ଟଙ୍କା ତଳକୁ ବିକ୍ରି ହେଉନି ପିଆଜ। ଖାଉଟିମାନେ ପିଆଜ କିଣିବା କମ୍ କରିଦେବାରୁ ଖୁଚୁରା ବେପାରୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ରିସେଣ୍ଟ 3-4 ଦିନ ତଳେ ପିଆଜ ରେଟ୍ ଥିଲା 40 ଟଙ୍କା, ତାପରେ 42, ତାପରେ 45, ତାପରେ 50। ବହୁତ କଷ୍ଟ ହେଉଛି ମ୍ୟାମ୍, ପିଆଜ ଏବେ ମାନେ କିଣିବା ପାଇଁ ବହୁତ କଷ୍ଟ ଲାଗୁଛି। ଯେତିକି ଦରକାର ପିଆଜ ତାଠୁ କମ୍ ଆସୁଥିବାରୁ ସେଥିପାଇଁ ପିଆଜ ରେଟ୍ ବଢି ବଢି ଚାଲିଛି। ଏମିତି ଦେଖିବାକୁ ଗଲେ ଅବିକା ବହୁତ କମ୍ ବିକ୍ରି ହେଉଛି, ଆଗରୁ 10 ବସ୍ତା 15 ବସ୍ତା ବିକ୍ରି ହେଉଥିଲା, ଅବିକା 5 ବସ୍ତାରେ ଆସି ପହଞ୍ଚିଛି। କର୍ଣ୍ଣଲ ଯେଉଁ ରହିଛି ଆନ୍ଧ୍ରର, ସେ ବର୍ଷା ଆଉ ବନ୍ୟା ହେଇକି ନଷ୍ଟ ହୋଇଯାଇଛି। ପିଆଜଟା ସେଠି ଆସିଲେ ବିକ୍ରି ହେବ, ସେଠି ଉଚ୍ଚା ରେଟ୍, ଆଉ ଭାରତ ବର୍ଷ ସାରା ଯୁଆଡ଼େ ଦେଖିବ ପିଆଜ ଉଚ୍ଚା ରେଟ୍ ଅଛି। ସେଠି ଉଚ୍ଚା ରେଟ୍ ଯେତେବେଳେ ଏଠି ଓଡ଼ିଶାକୁ ଆସିଲା ମାନେ ଏଠି ବି ନିଶ୍ଚୟ ଉଚ୍ଚା ରହିବ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏହି 3 ମାସ ପିଆଜ ଦର ଉଚ୍ଚା ରହିଥାଏ, କାରଣ ନୂଆ ପିଆଜ ବଜାରକୁ ଆସିନଥାଏ। ମହାରାଷ୍ଟ୍ର ସମେତ ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ଓ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ହ୍ରାସ ପାଇବା ଦରବୃଦ୍ଧିର ପ୍ରମୁଖ କାରଣ ବୋଲି କେନ୍ଦ୍ର ସରକାର ସଫେଇ ଦେଇଛନ୍ତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ ନଭେଶ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କିଏ ହେବ ବିଜେପୁର ଉପନିର୍ବାଚନରେ ପ୍ରାର୍ଥୀ, କ'ଣ ହେବ ପ୍ରସଙ୍ଗ, ସେ ନେଇ ମାନସ ମନ୍ଥନ କରୁଛନ୍ତି 3 ଦଳ। ଆଜି କଂଗ୍ରେସ ସମନ୍ୱୟ କମିଟି ବୈଠକରେ 4-5 ଜଣଙ୍କ ନାଁ ସ୍ଥିର କରିଛି ଦଳ, ହେଲେ ଏଥର ନୂଆ ମୁହଁକୁ ମିଳିପାରେ ସୁଯୋଗ। ସେହିପରି ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଜି ଅନ୍ୟତମ ଦାବିଦାର ଭାବେ ଉଭା ହୋଇଛନ୍ତି ପ୍ରଭା ସିଂ। ସେପଟେ ପ୍ରାର୍ଥୀଙ୍କ ପାଇଁ 3 ଜଣଙ୍କ ନାଁ କେନ୍ଦ୍ରୀୟ କମିଟି ପଠାଇ ସାରିଛି ବିଜେପି। ବିଜେପୁର ପାଇଁ କାଉଣ୍ଟଡାଉନ, ପ୍ରାର୍ଥୀ ଚୟନ ପାଇଁ ଚାଲିଛି ରଣନୀତି। କିଏ ପ୍ରାର୍ଥୀ ହେବ ଏବଂ ପ୍ରସଙ୍ଗ କ'ଣ ରହିବ, ସେ ନେଇ କଂଗ୍ରେସ କରିଥିଲା ମାନସ ମନ୍ଥନ। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମନ୍ୱୟ କମିଟି ବୈଠକରେ ଆଲୋଚନା ପରେ 4-5ଟି ନାଁ ଉପରେ ବିଚାର କରୁଛି ଦଳ। ଏମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ମହିଳା ଓ ଜଣେ ନୂଆ ଚେହେରା। ସେପଟେ ଗତ ନିର୍ବାଚନର ପ୍ରାର୍ଥୀ ରିପୁନାଥ ସେଠ ଏବଂ ତାଙ୍କ ପୁଅ ଏବେ ପ୍ରମୁଖ ଦାବିଦାର, ତେବେ ଏଥର ନୂଆ ମୁହଁକୁ ମିଳିପାରେ ସୁଯୋଗ। ଦିନେ କି 2 ଦିନ ମଧ୍ୟରେ ନାଁ ଚୂଡ଼ାନ୍ତ କରି ପିସିସି ସଭାପତିଙ୍କୁ ଦେବ କମିଟି, ଏହାପରେ AICCକୁ ପଠାଯିବ ନା। ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଘୋଷଣା ହେବ ନା। କଂଗ୍ରେସ କମିଟି ବିଜେପୁର ଗସ୍ତ କରି ଭୋଟର ଓ ନେତାଙ୍କ ସହିତ ଆଲୋଚନା କରି ପ୍ରସ୍ତୁତ କରିଛି ରିପୋର୍ଟ। ସେହି ମତାମତ ଆଧାରରେ ଦଳ ରଣନୀତି ପ୍ରସ୍ତୁତ କରିବା ସହ ଗଡ଼ ଫେରିପାଏ ବୋଲି କହିଛନ୍ତି କଂଗ୍ରେସର ଟପ୍ ବ୍ରାସ୍। 4-5 ଜଣଙ୍କ ନାଁ ଅଛି ସେହି ଅଞ୍ଚଳର,
ଯୁବକ ଅଛନ୍ତି, ପୁରୁଣା ଅଛନ୍ତି, ନୂଆ ଅଛନ୍ତି, ସବୁ ଅଛନ୍ତି। ଯାହା ଆମର ଅଭିଜ୍ଞତା ହେଇଛି ବିଭିନ୍ନ ଜାଗାରେ ସଭା ସମିତି କରି କିମ୍ବା ବୈଠକ କରି ଲୋକଙ୍କ ସାଙ୍ଗରେ ଆଲୋଚନା କରି ତାକୁ ଆଖି ଆଗରେ ରଖି ଆମେ ନିର୍ବାଚନ ଲଢ଼ିବୁ। ସେପଟେ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କୁ ନେଇ ଚଳାଇଛନ୍ତି ବିଚାର ବିମର୍ଶ। 2018 ଉପନିର୍ବାଚନରେ ରୀତା ଶାହଙ୍କୁ ପ୍ରାର୍ଥୀ କରି ବିଜେପୁର ଜିତିଥିଲା ବିଜେଡି, ତେବେ 2019 ନିର୍ବାଚନରେ ସେଠାରୁ ଜିତିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ବିଜେପୁର ଛାଡ଼ିଥିବାରୁ ପୁଣି ଥରେ ସିଟ୍ ଫେରି ପାଇବା ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ। ତେବେ ସେଠାରୁ ପୁଣି ଥରେ ରୀତା ସାହୁଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟତମ ଦାବିଦାର ଭାବେ ଉଭା ହେଉଛନ୍ତି ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ତେବେ 26 ତାରିଖ ସୁଦ୍ଧା ନାଁ ଘୋଷଣା ହୋଇପାରେ ବୋଲି କୁହାଯାଇଛି। ସେପଟେ ବିଜେପି 3 ଜଣଙ୍କ ନାଁ ଚୟନ କରି କେନ୍ଦ୍ରୀୟ କମିଟିକୁ ପଠାଇ ସାରିଛି। 2018 ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀ ହାରିଥିବା ବେଳେ 2019 ନିର୍ବାଚନରେ ସନତ ଗର୍ଦିଆ ହାରିଥିଲେ। ଏବେ ଏହି ଦୁଇ ପ୍ରାର୍ଥୀଙ୍କ ସହ ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଦଳୀୟ ଶୃଙ୍ଖଳା ମାନି ମୁଁ ଦଳ ପାଇଁ ଏବଂ ଆମ ନେତାଙ୍କ ପାଇଁ କାମ କରିଛି। ଦାବି ରହିବ ସ୍ୱାଭାବିକ, ଆଶା ରହିବ ସ୍ୱାଭାବିକ, କେମିତି ରାଜନୀତି ଅଛନ୍ତି ଏବଂ ଯେହେତୁ କହିଲେ ଆପଣଙ୍କୁ ଗୋଟେ ବିଜେପିଟା ହାଇ ପ୍ରୋଫାଇଲ୍ କନ୍ଷ୍ଟିଚୁଏନ୍ସି ବର୍ତ୍ତମାନ ହୋଇଛି, ଦାବିଦାର ରହିବ ସ୍ୱାଭାବିକ। ପାର୍ଲାମେଣ୍ଟାରୀ ବୋର୍ଡ ଦିଲ୍ଲୀରେ ମାନନୀୟ ରାଷ୍ଟ୍ରୀୟ ସଭାପତିଙ୍କର ରାଜ୍ୟ ସଭାପତିଙ୍କର ପରାମର୍ଶ କ୍ରମେ ଆଇନ ସ୍ଥିର ହେବ, ଏପର୍ଯ୍ୟନ୍ତ ତା ସ୍ଥିର ହୋଇନା କଥା ସରିଛି। ସେପଟେ ବିଭିନ୍ନ ଦଳ ସହ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 28 ଓ 29ରେ ଛୁଟି ଥିବାରୁ ନାମାଙ୍କନ ପତ୍ର ଦାଖଲ ହେବ ନାହିଁ। ସେପଟେ ସତ୍ୟପାଠରେ କୌଣସି ସ୍ଥାନ ଖାଲି ଥିଲେ ପ୍ରାର୍ଥୀପତ୍ର ନାକଚ ହେବ ଏବଂ ପ୍ରାର୍ଥୀମାନେ ପୃଥକ ପୃଥକ ଭାବେ ନିଜର ଜମାରାଶି ଦର୍ଶାଏ ବୋଲି କହିଛନ୍ତି ସିଇଓ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, News18 ଓଡ଼ିଆ। ଜୁନାଗଡ଼ ଗଣ ଦୁଷ୍କର୍ମ ଘଟଣାରେ ରାଜ୍ୟ ମହିଳା କମିଶନଙ୍କ ସରଜମିନ୍ ତଦନ୍ତ। ଗାଁକୁ ଯାଇ ପୀଡ଼ିତା ଓ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଘଟଣାରେ ସମ୍ପୃକ୍ତି ସନ୍ଦେହରେ ପୋଲିସ 7 ଜଣଙ୍କୁ ଅଟକ ରଖିଛି। 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତ ବନ୍ଧା ହେବେ ବୋଲି କହିଛନ୍ତି ଏସ୍ପି। ଅନ୍ୟପଟେ ଅଭିଯୁକ୍ତଙ୍କ ପାଇଁ କେସ୍ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଜୁନାଗଡ଼ ବାର୍ ଆସୋସିଏସନ୍। କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାର ତନାଘନା ସାଇଣ୍ଟିଫିକ୍ ଟିମ୍ ପରି ରାଜ୍ୟ ମହିଳା କମିଶନର ସରଜମିନ୍ ତଦନ୍ତ। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଘଟଣାସ୍ଥଳ ପରିଦର୍ଶନ ସହିତ ଗାଁକୁ ଯାଇ ପୀଡ଼ିତା ଓ ପରିବାର ଲୋକଙ୍କୁ ଭେଟିଛନ୍ତି। ସେ କହିଛନ୍ତି ଗଣଦୁଷ୍କର୍ମ ଭିଡ଼ିଓ ଭାଇରାଲ୍ ରୋକିବାକୁ ପୋଲିସ ଏଡିଜିଙ୍କୁ ଲେଖାଯାଇଥିବା ବେଳେ ପୀଡ଼ିତାଙ୍କୁ ଆର୍ଥିକ ସହାୟତା ପାଇଁ ସୁପାରିଶ କରାଯିବ। କଳାହାଣ୍ଡି ବିଜେଡି ମହିଳା ସେଲ୍ ପକ୍ଷରୁ ଫାଷ୍ଟ୍ରାକ୍ କୋର୍ଟରେ ମାମଲାର ବିଚାର ଦାବି କରାଯାଇଛି। ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯେମିତି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠାଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଫାଷ୍ଟ୍ରାକ୍ କୋର୍ଟରେ କିପରି ଏଇ କେସ୍ଟାକୁ ଇମିଡ଼ିଏଟଲି ସରାଯିବ, ଯେମିତିକି ଦୋଷୀମାନଙ୍କୁ ଧରାଯାଇକିରି ଚାର୍ଜସିଟ୍ ସବମିଟ୍ କରିକି ଫାଷ୍ଟ୍ରାକ୍ କୋର୍ଟରେ ଯେମିତି କେସ୍ଟା ଯେମିତି ସରିବ ସେଇ ବ୍ୟବସ୍ଥା ହେବ, ସେଥିପାଇଁ ଆମେ ଏସ୍ପିଙ୍କ ସହିତ ବି ଦେଖା କରିବାର ଚିନ୍ତା କରିଛୁ। କଳାହାଣ୍ଡି ଲଜ୍ଜା ଘଟଣାକୁ ନେଇ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ପଚରାଉଚରା ପରେ 7 ଜଣଙ୍କୁ ଅଟକ ରଖାଯାଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଓ 24 ଘଣ୍ଟା ମଧ୍ୟରେ ସମସ୍ତ ଧରାପଡ଼ିବ ବୋଲି କହିଛନ୍ତି ଏସ୍ପି। ଗଣଦୁଷ୍କର୍ମ ଘଟଣାକୁ ନେଇ ଜୁନାଗଡ଼ ଓକିଲ ସଂଘ ମଧ୍ୟ କଡ଼ା ଆଭିମୁଖ୍ୟ ଆପଣାଇଛି। ଅଭିଯୁକ୍ତଙ୍କ କେସ୍ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଜୁନାଗଡ଼ ବାର୍ ଆସୋସିଏସନ୍। ଏହାସହ ପୀଡ଼ିତାଙ୍କୁ କ୍ଷତିପୂରଣ ଓ ଜାରିଙ୍ଗରେ ପୋଲିସ ଆଉଟପୋଷ୍ଟ ଦାବି କରିଛି ସଂଘ। ପୋଲିସ ଷ୍ଟେସନ ଏଠି ଅଛି, ଆମେ ଏକ୍ସାମିନ୍ କରିବୁ, ଯାହା ଆଉଟପୋଷ୍ଟ ଦରକାର ପଡ଼ିବ ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବୁ। 500 ଲୋକ ଇନଭଲ୍ଭମେଣ୍ଟ ସେ ଲେଖିକିରି ଦେଇଛନ୍ତି, ଆଉ ବାକି ଯାହା ଅଛି ସେଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। କୌଣସି ଆଇନଜୀବୀ ମାମଲା ପରିଚାଳନା କରିବେ ନାହିଁ। ତତ୍ ସହିତ ପୀଡ଼ିତାଙ୍କୁ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର କମ୍ପେନ୍ସେସନ୍ ଦିଆଯାଉ, ଜାରିଙ୍ଗଠାରେ ଏକ ଆଉଟପୋଷ୍ଟ ଖୋଲାଯାଉ ଏବଂ ଶଗଡ଼ାରୁ ଭୁଲିଯିବା ପର୍ଯ୍ୟନ୍ତ ଜାତୀୟ ରାଜପଥ 26ରେ 24 ଘଣ୍ଟା ପେଟ୍ରୋଲିଂ କରାଯାଉ। ଗତ 14 ତାରିଖରେ ପୀଡ଼ିତା ଭବାନୀପାଟଣା ଯାଇ ଫେରିବା ପାଇଁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗାଁର ଜଣେ ପରିଚିତ ଯୁବକ ତାଙ୍କୁ କାର୍ରେ ଲିଫ୍ଟ ଦେଇଥିଲା। ହେଲେ ଜାରିଙ୍ଗ ଜଙ୍ଗଲ ନିକଟରେ 4 ଜଣ ଯୁବକ ଗାଡ଼ି ଅଟକାଇ ଯୁବତୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର, News18 ଓଡ଼ିଆ।
ସାମାନ୍ୟ କମେଣ୍ଟ ମୋରାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ନରସଂହାର, ଗୋଡ଼େଇ ଗୋଡ଼େଇ ତିନି ଭାଇଙ୍କୁ ଆକ୍ରମଣ, ଗୋଡ଼କୁ ହାଣି ଦିଗଡ଼ କଲେ ଆକ୍ରମଣକାରୀ। ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ତାଲିବାନୀ ଷ୍ଟାଇଲରେ ଏଭଳି ମର୍ଡର ହୋଇଛି ସମ୍ବଲପୁର ଜୁଜୁମରା ଭଣ୍ଡାରୀମାଲ ଗାଁରେ। ହତ୍ୟାକାଣ୍ଡରେ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ଓଡ଼ିଶାରେ ତାଲିବାନୀ ଷ୍ଟାଇଲରେ ମର୍ଡର, ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଦୁଇ ଭାଇଙ୍କୁ ହତ୍ୟା, ଗୋଡ଼କୁ ହାଣି ଛିଣ୍ଡାଇ ଦେଲେ ଆକ୍ରମଣକାରୀ। ସମ୍ବଲପୁର ଭଣ୍ଡାରୀମାଲ ଗାଁରେ ବହିଲା ରକ୍ତର ନଈ। ଗାଁ ଦାଣ୍ଡରେ ପଡ଼ିଛି ଦୁଇ ଭାଇଙ୍କ ଡେଡ୍ ବଡି, ଗୁରୁତର ଅବସ୍ଥାରେ ଆଉ ଜଣେ ଭାଇକୁ ଭର୍ତ୍ତି କରାଯାଇଛି ବୁଲା ବଡ଼ ମେଡିକାଲରେ। ଜୁଜୁମରା ଭଣ୍ଡାରୀମାଲ ଗାଁରେ ଖେଳିଯାଇଛି ଆତଙ୍କ। ସାମାନ୍ୟ କମେଣ୍ଟ ମରା ଘଟଣାକୁ କେନ୍ଦ୍ର କରି ଭଣ୍ଡାରୀମାଲ ଗାଁରେ ସଂଗଠିତ ହୋଇଛି ନରସଂହାର। ହତ୍ୟାର ଶିକାର ହୋଇଛନ୍ତି କୁମୁରା ପରିବାରର ଦୁଇ ଭାଇ ଶକ୍ତି ଓ ଜିତୁ, ଅନ୍ୟ ଜଣେ ଭାଇ ବିଭୂତି ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକେ କହିଛନ୍ତି ଆକ୍ରମଣକାରୀ ହେଉଛନ୍ତି ଶକ୍ତି କୁମୁରାଙ୍କ ଘର ସମ୍ମୁଖରେ ରହୁଥିବା ଜଣେ ବ୍ୟକ୍ତି। ପୁଅ ଜିଉଁତିଆ ଓଷା ଦିନ କମେଣ୍ଟ ମରାକୁ କେନ୍ଦ୍ର କରି ତାଙ୍କ ସହ କୁମୁରା ପରିବାରର ଗଣ୍ଡଗୋଳ ହୋଇଥିଲା। ପ୍ରତିଶୋଧ ନେବା ପାଇଁ ସମ୍ପୃକ୍ତ ବ୍ୟକ୍ତି ଅନ୍ୟ ଏକ ସାହିରୁ କିଛି ଲୋକଙ୍କୁ ଆଣି କୁମୁରା ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରିଥିବା ଗାଁ ଲୋକେ କହିଛନ୍ତି। ପୁରୁଣା ଝାମଲା ଥିଲା ବୋଲିଥିଲେ, ସେଟା ସମାଧାନ କରି ଯାଇଥିଲୁ ଆଉ ଏନ୍ତା ହେଇଛି ବୋଇଲେ ଦୁଇ ତିନି ବର୍ଷ ତଳେ କହିଥିଲେ ଝଗଡ଼ାଟେ ହେଇଥିଲା, ସେଟା ଗଲେ ନାଇଁ କହି କାଥିର୍ ଲାଗି ଘଟଣା ଘଟଣା ଛଅଟାରେ ହେଇଥିଲା। ଏମାନେ କ'ଣ ସମାଧାନ କରିବାକୁ ଆସିଥିଲେ, ଏଇଟା ଝଗଡ଼ା ହେଇକି ହଣାକଟା ହେଇଥିଲେ। ଆମେ ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେବାକୁ ଆସିଲୁ, ସେ ସମୟରେ ସେମାନେ ଆମକୁ ହାଣିବାକୁ ଦୌଡ଼ାଇଲେ, ମୋତେ ହାତରେ ପିଟି ଦେଇଛନ୍ତି, ଆମ ଭାଇକୁ ଏଠି ଧରିକି ତାଙ୍କ ଗୋଡ଼ ହାଣିଦେଲେ। ଏସପି କହିଛନ୍ତି ଦୁଇ ପରିବାର ଭିତରେ ଥିବା ପୂର୍ବ ବିବାଦରୁ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯିଏ ଦୋଷୀ କଠୋର ଦଣ୍ଡ ଦିଆଯିବ। ତଦନ୍ତ ପରେ ଜଣାପଡୁଛି ଫ୍ୟାମିଲି ଡିସ୍ପ୍ୟୁଟ, ତାର ଡିଟେଲ୍ଡ ଇନ୍ଭେଷ୍ଟିଗେସନ୍ ଚାଲିଛି, ଡିଟେଲ୍ଡ ଇନ୍ଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଚାରି ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ ଅଛନ୍ତି, FIR ନେମ୍ ଏକ୍ୟୁଜ୍, ଚାର ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି ଅର୍ ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲିଛି। ଭାଇ ସାମ୍ନାରେ ଭାଇକୁ ହାଣିଛନ୍ତି ହତ୍ୟାକାରୀ, ଗାଁ ଦାଣ୍ଡରେ ରଚିଛନ୍ତି ସଂହାର ଲୀଳା, ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଭଣ୍ଡାରୀମାଲ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ମୁତୟନ ହୋଇଛନ୍ତି ଫୋର୍ସ। ସମ୍ବଲପୁର ଭଣ୍ଡାରୀମାଳ ଗାଁରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।